ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଯା ବିନୁ ଆଦି ମଧ୍ୟ ଅନ୍ତ, ବିକାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥେ ଯେ ଜାଣଇ, ସୁଯେତେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ ଯେ କଲା ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି, ବେଦ ପୁରାଣ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ଉପତ ବୃଦ୍ଧି କରି, ମୃଗ ତୃଷାର ଯେହ୍ନେ ବାହାରି। ରୂପ ରୂପ ସ୍ଥିତି ଚିନ୍ତି, ଯାର ଗୋଚରେ ଅନୁମାନେ। ସ୍ୱଭାବେ ନୁହେଁ ସେ ମନ୍ତ, ଏ ସାଂଖ୍ୟ ଯୋଗ ଯୋଗୀଙ୍କର ମତ। ଆତ୍ମା ପ୍ରକାରେ ସଦା ଥାଏ, ନିତ୍ୟ ନିରତ କୁହୁକ ବୋଲାଏ। ସତ୍ୟ ପରମ ଆନନ୍ଦ ହରି, ଯାହାର ଭାବେ ତନୁ ତରେ। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସର୍ବଜନ। ସେ କୃଷ୍ଣ ପାଦେ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ, ବନଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତ, ହରିଚରିତ ଭାଗବତ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। ନାହିଁ ଯାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ଥ ସେ ବୋଲାଏ। ସେ ସାଧୁ ସନ୍ଥଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୁଧ ବିସ୍ତାରେ ପରିମାଣେ। ସେ ଧର୍ମ ଯହିଁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ। ସେ ବସ୍ତୁ ଅଛି ଯହୁଁ ପୁରୀ, ଯାର ଚିନ୍ତିତ ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପ ତାପତ୍ରୟ କ୍ଷୟ ଯାଏ। ହୃଦୟ ବସଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା, କି କହିପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେବେ ହେଁ ଦିଶେ କେବେ ହେଁ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଶୁଣ ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ ତେ ଉପେକ୍ଷି। ତୋତେ ତୋଷ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା, ତହୁଁ ଦିଶିଲା ରସ ସାର, ତହୁଁ ଦିଶିଲା ରସ ସାର। କିଅବା ଦେବ ପଟାନ୍ତର, ଅମୃତ ଦିଶେ ସ୍ୱାଦ ପଣେ। ସୁଜନ ପିବ ଅନୁକ୍ଷଣେ, ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ବେଦଙ୍କର ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏଁ, ଯେବେ ବର୍ଣ୍ଣିବ ମାୟା ମୋହେ। ଏବେ ହେ ଶୁଣ ସାଧୁଜନ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ଭାସ୍ଥାନ, ନାମ ଯେ ମୈତ୍ରୀଅରଣ୍ୟ, ନୈମିଷାରଣ୍ୟ। କଳିର ଆଗମନ ଦେଖି, ମୁନିଏ ସ୍ଥାନ ଉପଲକ୍ଷି। ସନକ ଆଦି ମୁନିଗଣ ମିଳିଲେ ନୈମିଷା ଅରଣ୍ୟ। କଳି କଳୁଷ ଭୟ କରି, ମୁନିଏ ଏକାନ୍ତ ବିଚାରି। ସଂକଳ୍ପ କରି ଏତେ ତୁଲେ, ସହସ୍ର ଯଜ୍ଞ ଆରମ୍ଭିଲେ। ଜାଣନ୍ତି ସୁଧ ପଦେ ବାଞ୍ଛା, ସୁସାଧୁ ଲୋକ କଲେ ଇଚ୍ଛା। ସକଳେ ମିଳି ପ୍ରାନ୍ତ କାଳେ, କର୍ମ ସ୍ୱାଦିଲେ ଅନଳେ। ସୁତ ମୁନିଙ୍କ ପୂଜା କରି, ବସିଲେ ସକଳ ଆବରି। ସକଳ ମୁନି ସୁଧ ମନେ, ପୂଜିଲେ ଅମୃତ ବଚନେ। ଋଷିଗଣ ଉବାଚ, ହେ ସୁତ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ। ସର୍ବପୁରାଣ ଇତିହାସ, ଶୁଣିଲୁ ତୁମ୍ଭର ସକାଶ। ସଂସାରେ ଧର୍ମଶାସ୍ତ୍ର ଯେତେ, ସର୍ବଗୋଚର ତୁମ୍ଭ ମତେ। ଦେବ ବିଦିତ ମଧ୍ୟେ ଶ୍ରେଷ୍ଠ, ଯେ ବ୍ୟାସ ମୁନିଙ୍କ ତପନିଷ୍ଠ। ତାହାଙ୍କ ଶିଷ୍ୟ ଅଟେ ତୁମ୍ଭେ, ଏକଥା ଭଲ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲେ ବ୍ରହ୍ମା ମୁନି, ତାଙ୍କ ବଚନ ତୁମ୍ଭେ ଶୁଣି। ସକଳ ଶାସ୍ତ୍ର ତୁମ୍ଭେ ତହୁଁ, ବେଦ ପୁରାଣ ଯେତେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ର ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁରେ ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ସକଳ ଗୁଜବଟି କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯୋଗେ, ପ୍ରକାଶ ଆମ୍ଭର ଗ୍ରତେ। ନିତ୍ୟ ମନ୍ତ ଶ୍ରେଷ୍ଠ ଯେତେ, ଏ ଜୀବ ତରିବ ଯେମନ୍ତେ। ଯେ ବଣ ତୁଟ ଏ ବିଷ୍ଣୁ ମାୟା, କହ ଆମ୍ଭଙ୍କୁ ଦେବା ଦୟା। ଏ କଳି ଯୁଗ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣେ। ସ୍ୱଭାବେ ମନ୍ଦମତି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ୍ୟ ଚିନ୍ତି। ଯୁଗ ବେଦାନ୍ତ ପରିମାଣେ, ସକଳ ଧର୍ମ ତୁମ୍ଭେ ଜାଣେ। ଏ ପ୍ରଶ୍ନ ଶୁଭ ଆମ୍ଭ ମନେ, ସାର ସାର ଉଧାରି ଦୁତି ଚିନ୍ତେ। କହ ସଂସାରେ ପ୍ରାଣୀଙ୍କର, ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି, ଏ ଜୀବ ଆତ୍ମାକୁ ଧାରି କର ଏ ମାୟାକୁ ବିସ୍ତାର, ଏ ଜୀବମାନଙ୍କୁ ଧାର। ତୁମ୍ଭ ପ୍ରସନ୍ନେ ଯୋଗ କଲେ, ପ୍ରକାଶ କର ମହୀତଳେ। କି କେ କି ପ୍ରୟୋଜନ ଜଗନ୍ନାଥ, କେବ ଦେବକା ଉଦନ୍ତ ସମ୍ଭୂତ। ସେ ହେତୁ କହେ ସୁଧି ସୁଧ ମନେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୃଦ୍ଧି କର। ଜଗତେ ଯାର ସେ ଚରିତ, ତୁମ୍ଭେ ତା ବର୍ଣ୍ଣେ ସମ ଅର୍ଥ। ଘୋର ସଂସାରେ ପ୍ରାଣୀମତି, ଆତ୍ମା ବିସ୍ତାର ପଥେ ହୃତି। ଯାହାର ନାମ ଉଚ୍ଚାରିଲେ, ସଙ୍କଟୁ ତରି ଯାନ୍ତି ଭୋଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ତରେ। ଯାର ଚରଣେ ଆଶ୍ରା କରି, ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁକ କହନ୍ତି ସର୍ବଜନେ, ଗଙ୍ଗା ଯେ ଶନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ପୁଣ୍ୟ ଶୋକେ, ସୁଖ ଶୁଣନ୍ତି ଜ୍ଞାନୀ ଲୋକେ। କଳି କଳୁଷ ନ ଲାଗଇ, କେବା ନ ତରେ ଏହା ଗାଏ। ଯା ଯଶ ଗାଇ ମୁନିଗଣେ, ସୁଖ ତରନ୍ତି ଭବ ବଣେ। ସେ ହରି ବ୍ରହ୍ମା ଯେ ହରି ବ୍ରହ୍ମାର ଭିତରେ, ଲୀଳା ସ୍ୱଭାବେ ଅବତରେ। ବିଷ୍ଣୁ ଉତ୍ପତ୍ତି ସ୍ଥିତି ନାଶ, କି ରୂପେ କର ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ, ଧରିଣ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ, ବିହର ଅବନୀର ତଳେ। ସେ ହରି ସୁସ୍ଥ ଶୁଭ କଥା, କହ ହେ ସୁତ ଧର୍ମ ଜ୍ଞାନ। ତାର ମହିମା ଶୁଣି ନିତେ, ତପୋବୃତ ଆତ୍ମା ଚିତେ। ଜିହା ଯେ ଶନେ ସ୍ୱଧାରସ, ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି, ଜଗତ ଯେତେ କର୍ମ କରି। କପଟେ ନର ରୂପ ଧରି, ଅତି ମାନ ସୁକର୍ମ କରି।